एक रासायनिक प्रतिक्रिया द्वारा अधिक सफल सरलतर पदार्थ विभाजित हो पार ना। से कही गोटे एक मौलिक सर्वनिम्न स्तर पदार्थ अटे, मैं सब छान पदार्थ अटे, जहाँ को रासायनिक परिवर्तन रे द्वारा अधिक सरलतर पदार्थ परिणत कर विभाजित करना बाहर आउ क्षुद्र कणिका ना बोली पट। मौली गुड़ी साधारण धातु अधातु आ उपधातु भाव आम व्यक्त करूँ है यह तो आम जाचु। तेल मौली गुड़ी आम पूर्वर वीडियो भी बुझे छो मैंने देखीदेव क्लास सेवेन वीडियो रे मौली गुड़ी को आम तो कौन धातु तापरे उपधातु आउ अधातु तीन भाग रे एमतिका विभक्त कर दियात। अधातु धातु गुड़ी को सब मुझे मैंने कौन कठिन यार स्फुटन कौच थी उज्ज्वलता थी एग सब देखी थी कठिन था। उपधातु गुड़ी को धातु रो किसी गुण आउ अधातु रो किसी गुण या को तुम प्लस ना धातु गुड़क या को माइनस ना तो यार धातु उपधातु गुण थाए ना धातु गुड़ को जमी लुहा ने सोडियम ने आलुमिनियम ने अधातु गुड़क गैस गुड़क हाइड्रोजन नाइट्रोजन एमती का निकेल धातु है यहाँ तीन भाग में यहाँ विभक्त कर धातु गुड़ साधारण निम्नलिखित केतक समस्त गुण प्रदर्शन कर हाँ एमती भी होता है कि धातु गुड़ाक जमती का धातु अवत मत कि गुण टी पर बेले बेले आसी जाए जमी ब्रोमिन अधातु हेले कौन है जी पारद सरी पारद जी पारद ये अधातु तरल अवस्था थाए आडेन उज्ज्वलता अधातु थाए कि थाए देखा धातु गुड़ साधारण निम्नलिखित केतक समस्त गुण प्रदर्शन करगुड़क एक उज्ज्वलता थाए लास्ट उज्ज्वलता थाए गोटे लुहा को जो आम घसी घसी देवा छ मैंने घसी देवा तेल से देख उज्जवल देखा से गुड़िकर रौप धूसरिया सुवर्ण हलदिया रंग थाए साधारण तो एमती रंग थाए से ताप अविद्युत सुपरिवर्तन विद्युत परिवहन कर धातु गुड़िक साधारण धारण अधातु भी कैमती ग्राफाइट अधातु केवल छो मैंने अधातु यहाँ केवल ग्राफाइट कैरण ग्राफाइट अधातु हेले ये विद्युत परिवर्तन करे और रंग मतरे ये आयोडीन आयोडीन जी ये भी उज्जवल देखा जाए से माने अन्न डाक्टिलिटी तन्न तन्नता तार आकार लंबा तार आकार कर पार डाक्टिलिटी करथाय जमती कि कहा जाए जदि एक ग्राम समान आम पाँच माइल पर्यंत आम कौन तार तैयारी कर पार सुनार डाक्टिलिटी अधिका अच्छे तन्नता अधिका रही से आम कौन अलंकार अलंकार तैयारी कर व्यवहार करूँ क्या से खंड खंड लंबा सूता आम बन पारू सुनार पोशाक तैयार कराए से नमनीय मेलिएबल पिटिले सरु चादर ताको आम सब लंबा चादर कर पार तार आकार कर डाक्टिलिटी कह तन्यता आ मैंने कौन है नमनीय मानने सरु चादर आम बन पार से उच्च गंभीर नाद सृष्टि करती एमने आघात कले उच्च शब्द सृष्टि करती धातु मानक उपकरण गुड़िक सुना रूपा तंबा लुहा आलुमिनियम एगा सब पटा सकते है सब सुना रूपा है ना तंबा आ लुहा है सोडियम एगा सब है ना
ମଧ୍ୟ ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତଳ ତଳ ଭାବରେ ଥାଏ ତାକୁ ଆମେ କ'ଣ ଜାଣିଛୁ? ପାରଦ ଅଧାତୁ ତାକୁ ଆମେ ଜାଣିଛୁ ପାରଦ। ଅଧାତୁ ବିଷୟରେ ଜାଣିବା, ଅଧାତୁ ସାଧାରଣତଃ ନିମ୍ନଲିଖିତ କେତେକ ସମସ୍ତ ଗୁଣ ପ୍ରଦର୍ଶନ, ଏଇଟା ସେମାନଙ୍କୁ ତୁମକୁ ମନେ ରଖିବାକୁ ପଡ଼ିବ ଛୁଆମାନେ, ଏଇ ଯେ ଏଇ ଗୁଣ ଗୁଡ଼ାକ ହେଲା ଧାତୁର, ଏଇ ଗୁଣ ଗୁଡ଼ାକ ରଖିବାକୁ ପଡ଼ିବ। ଅଧାତୁ ସ୍ତରରେ ଉଦାହରଣ ହେଲା ହାଇଡ୍ରୋଜେନ୍, ଯେତିକି ଗ୍ୟାସ୍ ଗୁଡ଼ିକ ଆୟୋଡ଼ିନ୍, କାର୍ବନ୍, କୋଇଲା, କକ୍ ଆକାରରେ କାର୍ବନ୍ ଥାଏ, ବ୍ରୋମିନ୍, କ୍ଲୋରିନ୍ ଇତ୍ୟାଦି କେତେ ଗୁଡ଼ିକ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଓ ଧାତୁର ଗୁଣ ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। ଧାତୁର କିଛି ଗୁଣ, ଧାତୁର କିଛି ଗୁଣ ଦେଖାନ୍ତି, ସେମାନଙ୍କୁ କୁହାଯାଏ ଅଧାତୁ। ସେଗୁଡ଼ିକ ଉତ୍ସରେ ଉପଧାତୁ କୁହାଯାଏ। ସେଗୁଡ଼ିକ ହେଲା ଇଏ ଗୋଟେ ବରନ୍, ସିଲିକନ୍, ଆଉ ଜର୍ମାନିୟମ୍। ଏଠି ମୁଁ କହୁଥିଲି ହେଲା ନା, ବରନ୍, ସିଲିକନ୍, ଜର୍ମାନିୟମ୍, ଆଉ ଜର୍ମାନିୟମ୍ ଏ ଗଛ ମାନେ ମୋର ମନେ ରଖିଥିବ ଜର୍ମାନିୟମ୍ ହେଲା। ଏ ସବୁ ଅଧାତୁ ଗୁଡ଼ାକ ଆସୁ, ଏହା ବିଷୟରେ ଆମେ ଅଧିକା ଜାଣିବା। ବର୍ତ୍ତମାନ ସୁଦ୍ଧା 100ରୁ ଅଧିକ ସଂଖ୍ୟକ ମୌଳିକ ଅଛି ବୋଲି କୁହାଯାଇଛି ହେଲା ନା, କେତେଟା ଅଛି ଛୁଆମାନେ? କ୍ଲାସ୍ 10 NCERT ବହି ଅନୁସାରେ 118ଟା ଅଛି ବୋଲି କୁହାଯାଇଛି ହେଲା ନା, 118। ଅଧିକାଂଶ ମୌଳିକ କଠିନ ଅଟନ୍ତି, ସେଥିପାଇଁ ଧାତୁ ସଂଖ୍ୟା ଅଧିକା ଅଛି। ସାଧାରଣତଃ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥା ଥାନ୍ତି, ଆଉ ଏହା ମଧ୍ୟ ଦେଖାଯାଇଛି ସାଧାରଣ ତାପମାତ୍ରାରେ 11ଟି ମୌଳିକ ଗ୍ୟାସୀୟ ଅବସ୍ଥାରେ ଥାନ୍ତି ହେଲା। ସାଧାରଣ ତାପମାତ୍ରା 2ଟି ମୌଳିକର ତରଳ ଭାବରେ ରହିପାରନ୍ତି, ସେଗୁଡ଼ିକ ହେଲା ପାରଦ ଆଉ ବ୍ରୋମିନ ହେଲା ନା। ଇଏ ତରଳ, ଇଏ ଧାତୁ ଅଟେ, ଇଏ ଯେଉଁମାନେ ଅଧାତୁ ଅଟେ, ହେଲେ ବି ତରଳ ଆକାରରେ ଇଏ ଥାଏ ସାଧାରଣ ତାପମାତ୍ରା, ଏହା ଆମର ରଖିବା ଦରକାର। ସାଧାରଣ ତାପମାତ୍ରାରେ ସାମାନ୍ୟରୁ ଅଧିକ ତାପମାତ୍ରା ମାନେ 330 କେଲ୍ଭିନ୍ରେ ଗାଲିୟମ୍, ସିଜିୟମ୍ ମୌଳିକ କେତେକ ତରଳ ଅବସ୍ଥାରେ ଥାନ୍ତି, ଆଉ ସାଧାରଣ ତାପମାତ୍ରା ଟିକେ ଅଧିକା ହେଲେ ଗାଲିୟମ୍ ଆଉ ସିଜିୟମ୍ ଏମାନେ ତରଳ ଅବସ୍ଥାରେ ଥାନ୍ତି ହେଇଗଲା। ବୁଝିପାରିଲେ ଏକା ମନେ ରଖିବା ଦରକାର ସାଧାରଣ ତାପମାତ୍ରା କିଏ ତରଳ ଅବସ୍ଥାରେ ରହୁଛି ହେଲା ବ୍ରୋମିନ ଆଉ ପାରଦ। ଗୋଟିଏ ଯୌଗିକ ଏକ ପଦାର୍ଥର ବା 2ରୁ ଅଧିକ ଯୌଗିକ ସେମାନଙ୍କୁ ଗୋଟିଏ ଗୋଟିଏ ଦର୍ଶାଉ, ଯେଉଁମାନେ ରାସାୟନିକ ଭାବରେ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସଂଯୁକ୍ତ ହୋଇଥାନ୍ତି ତାକୁ କ'ଣ ଯୌଗିକ ପଦାର୍ଥ କୁହାଯାଏ। ତାହେଲେ ଗୋଟିଏ ଯୌଗିକ ପଦାର୍ଥ କ'ଣ ହେଉଛି? ଏକ ବା ଏକାଧିକ ମୌଳିକକୁ ନେଇ ଗଠିତ ହୋଇଥାଏ, ମୌଳିକକୁ ନେଇ ଗଠିତ ହୋଇ ଯେଉଁମାନେ ରାସାୟନିକ ଭାବରେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି ହେଲା ନା, ତାକୁ ଯୌଗିକ କୁହାଯାଏ। ଯେମିତି ଦେଖିବାର ଅଛ ମାନେ ଇଏ ହେଲା ତୁମର ଚିନି, C6H12O6, ଇଏ ଗୋଟେ ଚିନି ବା ତୁମେ କହିପାରିବ କ'ଣ ସୁଗର। ଏବେ ଦେଖୁଛ ମାନେ ଇଏ ହେଲା ତୁମର କାର୍ବନ, ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମାନେ ଇଏ ହେଇଛନ୍ତି ନା ରାସାୟନିକ ସର୍ଗ କ'ଣ ସଂଯୁକ୍ତ ହେଇଥାଏ। ଇଏ ତୁମର ଜାଣିଛ ତୁମେ ହାଇଡ୍ରୋଜେନ୍ ଉଚ୍ଚାନ ହେଲା, ହାଇଡ୍ରୋଜେନ୍ ଆଉ ଇଏ ତୁମେ ଜାଣିଛ ସେମାନେ ଅକ୍ସିଜେନ୍ ମାନେ ଅମ୍ଳଜାନ ହେଲା ନା। ତାହେଲେ ଏମାନେ ଦେଖୁଛ ମାନେ ନିର୍ଦ୍ଦିଷ୍ଟ ଅନୁପାତରେ ସେମାନେ ରାସାୟନିକ ସଂଯୋଗ କରୁଛନ୍ତି। ସେମିତିକା ଅଛି, ସେମିତିକା ଯେମିତିକା H2SO4, H2SO ସଲଫୁରିକ୍ ଆସିଡ୍, କ'ଣ କହନ୍ତି ସେମାନେ ସଲଫୁରିକ୍ ଆସିଡ୍ କହନ୍ତି, ସଲଫୁରିକ୍ ଆସିଡ୍ ସଲଫର, ଏଠି ଦେଖିବା ଅଛି ମାନେ ହାଇଡ୍ରୋଜେନ୍ ଅଛି, ସଲଫର ଅଛି, ଆଉ ଅକ୍ସିଜେନ୍ ଅଛି ହେଇଗଲା ନା। ସେମିତି ଅନେକ ଗୁଡ଼ାକ ଉଦାହରଣ ଦିଆଯାଇପାରିବ ଛୁଆମାନେ ହେଲା, ମୁଁ ଧୀରେ ଧୀରେ ବୁଝେଇଥିବି ହେଇଗଲା ନା। ଇଏ ଛୁଆମାନେ ପେଜ୍ ନମ୍ବର ତୁମର 131 ପରେ ହେଲା ନା, ପଦାର୍ଥ କେମିତି ଭାଗ କରାହେଇଛି? ପଦାର୍ଥକୁ କଠିନ ହେଉ ବା ତରଳ ହେଉ ବା ଗ୍ୟାସ ହେଉ
କାହିଁକି ଏଠି ଧାତୁ ହୋଇପାରେ ଅଧାତୁ ହୋଇପାରେ ନିଗ୍ରହ ବା ଉପଧାତୁ ହୋଇପାରେ। ଏବେ ଏହାକୁ ଦୁଇ ଭାଗରେ ବ୍ୟକ୍ତ କରାଯାଉଛି, ଇଏ ଏକ ନମ୍ବର ଇଏ ଦୁଇ ନମ୍ବର। ତା'ର ବିଶୁଦ୍ଧ ପଦାର୍ଥ ହୋଇପାରେ ବା ମିଶ୍ରଣ ହୋଇପାରେ, ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ, ମିଶ୍ରଣ ହୋଇପାରେ। ଯଦି ବିଶୁଦ୍ଧ ପଦାର୍ଥ ଅଟେ ଛମାନେ ତାହେଲେ ଆମେ ତାକୁ ଦୁଇ ଭାଗରେ କହିପାରିବା, କ'ଣ ସେ ମୌଳିକ ହୋଇଥିବ ଆଉ ନହେଲେ ସେ ଯୌଗିକ ହୋଇଥିବ, ହେଲା ନା। ଆଚ୍ଛା ଏପଟେ ଦେଖିବା ହେଲେ ଯଦି ମିଶ୍ରଣ ହୋଇଥିବ ତାହେଲେ ସେ ସମଜାତୀୟ ମିଶ୍ରଣ ହୋଇଥିବ, ହେଲା, ନହେଲେ ଅସମଜାତୀୟ ମିଶ୍ରଣ ହୋଇଥିବ, ହେଲା ନା। ଏବେ ଯଦି ମୌଳିକ ହୋଇଥିବ ତା'ର ଉଦାହରଣ ଗୁଡ଼ାକ, ସରଳତମ ପଦାର୍ଥ ଭାଙ୍ଗି ହେବ ନାହିଁ, ମାନେ କୁହାଯାଉଛି ଯେ ତା ସରଳ ପଦାର୍ଥ ମାନେ କ'ଣ, ଗୋଟେ ମୌଳିକର ପରମାଣୁ, ହେଲା ନା, ତା'ର ପରମାଣୁକୁ କୁହାଯାଉଛି ଯେ ଭଙ୍ଗା ଯାଇପାରେ, କିନ୍ତୁ ଏହା ପରମାଣୁ ଭିତରେ ମଧ୍ୟ କ'ଣ ରହିଥାଏ, ଇଲେକ୍ଟ୍ରନ୍ ପ୍ରୋଟନ୍ ଥାଏ। ପୂର୍ବ ପିଢ଼ିରେ ଦେଖିଛି ମାନେ ସେମାନେ ଏଇଟା ଯଦି ପରମାଣୁ ନେବା, ପରମାଣୁ ମଧ୍ୟରେ ଟିକେ ନ୍ୟୁକ୍ଲିୟସ୍ ଥାଏ, ତା ଚାରିପାଖରେ ସୂର୍ଯ୍ୟ ଚାରିପାଖରେ ବୁଲିଲା ଭଳିଆ ଇଲେକ୍ଟ୍ରନ୍ ଗୁଡ଼ିକ ପ୍ରଥମ ଦୁଇଟା ଥାଏ, ହେଲା ନା, ତାପରେ ଆଠଟା ଥାଏ, ଏମିତିକା ବୁଲୁଥାନ୍ତି। ତାହେଲେ ଏହା ପରମାଣୁ ଭିତରେ ମଧ୍ୟ ଇଲେକ୍ଟ୍ରନ୍ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଥାଏ, ଇଲେକ୍ଟ୍ରନ୍, ହେଲା ନା ଛୁଆ, ଏହା ଭାଙ୍ଗି ହେବ ତ ସବୁଠାରୁ କହୁଛି ସରଳତମ ପଦାର୍ଥକୁ ଭାଙ୍ଗି ହୁଏ ନାହିଁ ଏହା କୁହାଯାଉଛି। ଯୌଗିକରେ ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ ଓ ରାସାୟନିକ ବା ବିଦ୍ୟୁତ ଓ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ମୌଳିକକୁ ଭାଙ୍ଗି ହେବ, ଆଉ ତାକୁ ଆମେ ରାସାୟନିକ ପରିବର୍ତ୍ତନ କରିକି ତା'ର ମୌଳିକ ଗୁଡ଼ାକ ଭାଙ୍ଗିପାରିବା। ଆଉ ଭାଙ୍ଗିକି ଯଦି ଆମେ ଯେମିତିକା ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଉ, ଏମିତିକା କରାଯାଇପାରିବ ଛୁଆମାନେ, ହେଲା ନା, ବିଘଟନ ପ୍ରତିକ୍ରିୟା ତାପ ଦେଲା ମାନେ ସେଇଟା ସାଧାରଣତଃ ଇଏ ହେଇପାରିବ, ହେଲା, ବିଘଟିତ, ତାକୁ ସାଧାରଣତଃ ବିଘଟନ କ୍ଲାଷ୍ଟର ନେଇ ଛୁଆମାନେ ଦେଖିବ, ବିଘଟନ ପ୍ରତିକ୍ରିୟା କୁହାଯାଏ, ହେଇଗଲା। ଉଦାହରଣ ସ୍ୱରୂପ କପର, ଅକ୍ସିଜେନ୍ ଆଉ ଲୁହା ଆଉ ହାଇଡ୍ରୋଜେନ୍ ଆଉ ମର୍କର ଇତ୍ୟାଦି, ହେଲା, ଏହାକୁ ତା'ର ସାଧାରଣ ଉପାଦାନକୁ ସରଳ କରି ଭାଙ୍ଗି ପାରିବା ନାହିଁ। ଏମାନଙ୍କ ଯୌଗିକ ଉଦାହରଣ ଗୁଡ଼ିକ ଜଳ, ମିଥେନ, ଚିନି, ଲୁଣ ଆଉ ଇତ୍ୟାଦି, ହେଲା, ବିଭିନ୍ନ ପ୍ରକାର ଯୌଗିକ ଅଛି ସେମାନେ ସମଜାତୀୟ ମିଶ୍ରଣ। ପ୍ରତ୍ୟେକ ଅଂଶର ସଂଯୋଜନ ସମାନ ଥାଏ, ସମଜାତୀୟ ମିଶ୍ରଣ ଅନ୍ତି ଲୁଣ ପାଣି ସର୍ବତ ଏଗୁଡ଼ା ଆମେ ଦେଖିଥିଲେ, ହେଲା, ଚିନି ପାଣି ଲୁଣ ପାଣି ଦେଖାଯାଇଛି, କାର୍ବନ, ଡାଇସଲଫାଇଡ୍, ସଲଫର, ଆଲକୋହଲ ଇତ୍ୟାଦି, ହେଲା, ଇଏ ସମଜାତୀୟ ମିଶ୍ରଣ। ବାଲି ଆଉ ଭିନ୍ନ ଭିନ୍ନ ଅଂଶ ହେଲା ଅଛି, ବାଲି ଓ ଲୁଣ, ଚିନି ଓ ଲୁଣ, ଏଇଟା ଅସମଜାତୀୟ ମିଶ୍ରଣ, ଏଇଟା ଉଦାହରଣ ଦିଆଯାଇଛି, ହେଇଗଲା ନା ଛୁଆମାନେ, ଆଶା କରି ଛୁଆମାନେ ବୁଝିପାରିଲ, ହେଲା। ଏବେ ଏଇଟା ଦେଖିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ଛୁଆମାନେ, ଭେରି ଇମ୍ପୋର୍ଟାଣ୍ଟ, ମନ ଦେଇଛ ମାନେ ବୁଝିବା, ହେଲା ନା, କ'ଣ କହୁଛି, ଇଏ ହେଲା ମିଶ୍ରଣ ଆଉ ଯୌଗିକ ମଧ୍ୟରେ କ'ଣ ତଫାତ୍, ତଫାତ୍ କ'ଣ ଆମେ ଦେଖିବା, ହେଲା ନା। ମିଶ୍ରଣ ଗୁଡ଼ିକ ହେଉଛି ମୌଳିକ ବା ଯୌଗିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗ ସୃଷ୍ଟି କରନ୍ତି ନାହିଁ ମିଶ୍ରଣରେ, ହେଲା ନା, ଏମିତି ଚିନି ପାଣି ସରବତ ପାଣି ଏଇଟା ସବୁ ମିଶ୍ରଣ, ହେଲା ନା, ଆଲକୋହଲ ବି ଗୋଟେ ମିଶ୍ରଣ, ହେଲା ନା, କ୍ଷୀର ବି ଗୋଟେ ମିଶ୍ରଣ। ଯୌଗିକ ମୌଳିକମାନଙ୍କର ମିଶିଲା ବେଳେ ପରସ୍ପର ସହ ରାସାୟନିକ ପ୍ରତିକ୍ରିୟା କରି ନୂତନ ସୃଷ୍ଟି କରିଥାନ୍ତି, ଯୌଗିକ ପରି ଏକ ପ୍ରକାର ମିଶ୍ରଣ ହେଲେ ଏଠି ରାସାୟନିକ ପରିବର୍ତ୍ତନ ହୋଇଥାଏ, ଏଠି ଅଲଗା କରାଯାଇପାରିବ, ଏଠି ଅଲଗା କରାଯାଇପାରିବ, ଏଠି ଅଲଗା କରାଯାଇ ପୁରା ପାରିବ ନାହିଁ, ହେଲା, ରାସାୟନିକ ପ୍ରତିକ୍ରିୟା ହିଁ ଅଲଗା କରାଯାଇପାରିବ ନାହିଁ, ହେଲା ନା, ଏହା ଫରକ କରାଯିବ ଯେ ତାକୁ ସବୁ ଭାବରେ ରାସାୟନିକ ପରିବର୍ତ୍ତନ ଦ୍ୱାରା ହିଁ କରାଯାଇପାରିବ। ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ ଅଟେ, ଏହାର ସଂଯୁକ୍ତି ଅନୁପାତ ଅଲଗା ଅଲଗା ହୋଇପାରେ, ଯେମିତିକା ଚିନି ପାଣି ଆମେ କହିବା ସର୍ବତ, ହେଲା ନା, ଏହାକୁ ଆମେ ଚିନି ବଢ଼େଇ ପାରିବା ବା ଆମେ ପାଣି ବଢ଼େଇ ପାରିବା, ହଁ ନାଇଁ, ତା'ର ସଂଯୁକ୍ତି ଅଲଗା ଅଲଗା କରିପାରିବା। ସୃଷ୍ଟି ରହିଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତିକୁ ସର୍ବଦା ନିର୍ଦ୍ଦିଷ୍ଟ ଅଟେ, ଏହାକୁ ତୁମେ ଅଦଳ ବଦଳ କରିପାରିବ ନାହିଁ। ଯେମିତିକା ଜଳ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ରେ ତିଆରି ହୋଇଛି ନା,
ଏବେ ଏମାନଙ୍କର ଅନୁପାତ ଏବେ ଏମିତି ଦେଖିଲେ 2:1 ଅଛି ହେଲା ନା, ଏବେ ଏମାନଙ୍କର ଅନୁପାତ 2:1 ହିଁ ରହିବା ଦରକାର, ରହିବ ଆଉ ଅନ୍ୟ ଟିକେ ଚେଞ୍ଜ କଲେ ଇଏ ହେବ ଭାଙ୍ଗି ଯିବ ମାନେ ଇଏ ହେବ ନାହିଁ ହେଲା ନା, ତାହେଲେ ଏହା ସଂଯୁକ୍ତିରେ ପରିବର୍ତ୍ତନ ହେବ ନାହିଁ। 3 ଗୋଟିଏ ମିଶ୍ରଣ ଯେଉଁ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେମାନଙ୍କର ଧର୍ମ ପ୍ରଥମ କରେ, ତାହେଲେ ସେ ମିଶ୍ରଣ ସେପଟ ଚିନି ପାଣି, ତାହେଲେ ଚିନିର ଧର୍ମ ସେ ପ୍ରଦର୍ଶନ କରିବ, ଆଚ୍ଛା ପାଣିର ଧର୍ମ ସେ ପ୍ରଦର୍ଶନ କରିବ ହେଲା, ତ ଯେଉଁ ଉପାଦାନ ଗଠିତ ହେଉଛି ତା ଧର୍ମ ସେ ପ୍ରଦର୍ଶନ କରିବ। ସୃଷ୍ଟି ହେଉଥିବା ନୂତନ ପଦାର୍ଥ ସମ୍ପୂର୍ଣ୍ଣ ଭିନ୍ନ ଅଧର୍ମ ପ୍ରଦର୍ଶନ କରେ, ତାହେଲେ ଯେମିତିକା ମୁଁ ସମ୍ପୂର୍ଣ୍ଣ ଭିନ୍ନ ଧର୍ମ କରିବା, ଯେମିତି ଜଳ ମୁଁ ଉଦାହରଣ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ରେ ତିଆରି, ମୁଁ ପୂର୍ବ ଇଏରେ ବୁଝାଇଥିଲି, ଇଏ ନୀଳବର୍ଣ୍ଣର ହାଇଡ୍ରୋଜେନ୍ ନୀଳବର୍ଣ୍ଣର ଜଳେ, ଇଏ ଜଳିବାରେ ସାହାଯ୍ୟ କରେ, ଉତ୍ପନ୍ନ ଜଳ ଜଳକୁ ନିଆଁକୁ ଲିଭାଏ ହେଲା, ତାହେଲେ ଜଣେ ଜଳିବାରେ ସାହାଯ୍ୟ କରୁଥିଲା ସେମାନେ ଦୁଇ ଜଣ, ଆଉ ଉତ୍ପନ୍ନ ଜଳ ହେଲା କ'ଣ ନିଆଁକୁ ଲିଭାଇଲା, ତାହେଲେ ନିଆଁ ପ୍ରତି ଏମାନଙ୍କର ଗୁଣ ଟୋଟାଲ ବିପରୀତ। କେବଳ ରାସାୟନିକ ବିଦ୍ୟୁତ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକ ପୃଥକ କରାଯାଏ, ମୁଁ କହିଲି ସେଇଟା ମିଶ୍ରଣ ଉପାଦାନ ଗୁଡ଼ିକ ଅତି ସହଜ ଅସରଳ ଭାବରେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ, ଆଶ୍ରବଣ ହଉ ଅବକ୍ଷେପଣ ହଉ ବା ପାତନ ହଉ, ଏମିତି ଏସବୁ ଏକରେ ଆମେ ଇଏ କରିପାରିବା, ମୁଁ ବୁଝିଥିଲି ସେମାନେ ପାତନର ବି କରିପାରିବା ହେଲା ନା, ପରିଶ୍ରବଣରେ କରିପାରିବା, ବିଭିନ୍ନ ପ୍ରକାର ଆମର ପୃଥକକରଣ ପୃଥକ ଅଛି, ପରିଶ୍ରବଣ ସ୍ଫଟିକକରଣ ସ୍ଫଟିକକରଣ ତାପରେ ଆଶ୍ରବଣ ଏସବୁ ଅଛି ନା, ପରିଶ୍ରବଣ ହେଲା ଆଉ ବାଷ୍ପୀଭବନ ପ୍ରତିକ୍ରିୟାରେ ମଧ୍ୟ ହେଲା ନା ଆମେ ଉପକୃତ କରିବା। ଏହାକୁ ରାସାୟନିକ ପଦାର୍ଥ ଯେମିତିକା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେମିତି ମୁଁ କହୁଥିଲି, ଏହାକୁ କରିବାକୁ ହେଲେ ତୁମକୁ କ'ଣ ହେବ H2O କରିବାକୁ ଏଠି କ'ଣ ବିଦ୍ୟୁତ ସଂଯୋଗ କରିବାକୁ ପଡ଼ିବ ହେଲା ନା, ବା ରାସାୟନିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ, ରାସାୟନିକ ପ୍ରତିକ୍ରିୟାରେ ହିଁ କରାଯାଇପାରିବ ହେଲା ନା, ଭୌତିକରେ କରାଯାଇପାରିବ, ଆଉ ଏହାକୁ ଭୌତିକରେ ଆମେ କରିପାରିବା, ଏହା ଭୌତିକ ଏହାର ଯେଉଁ ଉପାଦାନ ଗୁଡ଼ିକ ଅଛି ଯେଉଁଥିରେ ତିଆରି ଏକ ଭୌତିକ ପରିବର୍ତ୍ତନ ଦ୍ୱାରା ହିଁ କରାଯିବ, ଏହାକୁ ରାସାୟନିକରେ ହିଁ କରିପାରିବ ହେଲା, ବା ବିଦ୍ୟୁତ ଲେଖାଯାଇ ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କରିପାରିବା ହେଲା ନା, ମୁଁ ବୁଝିଥିଲି ଜଳକୁ ଯଦି ଆମେ ବିଦ୍ୟୁତ ଫଲ କରିଦେବା ତାହେଲେ ଏମିତିକା ହେଇଯାଉ ସେମାନେ, ଇଏ ହେଲା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ହେଲା ନା H2O, ବିଦ୍ୟୁତ ଫଲ କରିବା ଦ୍ୱାରା ଇଏ ହାଇଡ୍ରୋଜେନ୍ ପ୍ଲସ୍ ଆୟନ୍ ହେଇଯିବ ହେଲା, ଅକ୍ସିଜେନ୍ ମାଇନସ୍, ତେବେଳେ ଇଏ ଆୟନ୍ ସୃଷ୍ଟି କରେ, ଇଏ ଆୟନ୍ କୁହାଯାଏ ସେମାନେ ଆୟନ୍ ଆୟନ୍ ସୃଷ୍ଟି କରିବ ତେବେ ଯାଏ ବିଦ୍ୟୁତ ଫ୍ଲୋ ହେବ ଛଅନେ ହେଲା ନା, ଆଉ ଯେଉଁ ପଦାର୍ଥ ଆୟନ୍ ସୃଷ୍ଟି କରିପାରେନି ସେଥିପାଇଁ ସେଥିରେ ବିଦ୍ୟୁତ ଉତ୍ପାଦନ ଓ କ'ଣ ପ୍ରବାହ ହେଇପାରେ ନାହିଁ। ହେଇଗଲା ଛୁଆମାନେ ଆଜି ପାଇଁ ଛୁଆମାନେ ତାହେଲେ ଧନ୍ୟବାଦ, ହେଇଗଲା ଭିଡ଼ିଓ କେମିତି ଲାଗିଲା ହେଲା ନା, ଲେଖିଦେବ ଛୁଆମାନେ କମେଣ୍ଟରେ ଲେଖିଦେବ, ଆଶା କରେ ଛୁଆମାନେ ହେଲା ନା, କାହିଁକି ମୁଁ ଚାହୁଁଛି ଯେ ତୁମାନେ ଭଲ ଭାବରେ ବୁଝ, ଆଉ ଯଦି ବୁଝିପାରୁନ ତାହେଲେ ମୋତେ କମେଣ୍ଟରେ ଲେଖ ଛୁଆମାନେ ହେଇଗଲା ନା, ଆଉ ଛୁଆମାନେ କ'ଣ ସେୟାର ବି କରିଦେବ ତୁମ ସାଙ୍ଗମାନଙ୍କୁ ସେମାନେ ବି ଶିଖନ୍ତୁ, ଆଉ ଯଦି ସବସ୍କ୍ରାଇବ କରିନ ଛୁଆମାନେ ସବସ୍କ୍ରାଇବ ବି କରିଦେବ, ତାହେଲେ ଆଜି ପାଇଁ ଛୁଆମାନେ ଧନ୍ୟବାଦ, ଏହାର ନେକ୍ସଟ ପାର୍ଟଟା ପରେ ଆମେ ଦେଖିବୁ, ଧନ୍ୟବାଦ ବାୟ।